ଆଜି ଜାତୀୟ ଡକ୍ଟର୍ସ ଡେ। ଡାକ୍ତରଙ୍କୁ ସବୁବେଳେ ଭଗବାନଙ୍କ ସହ ତୁଳନା କରାଯାଇଥାଏ। କରୋନା କାଳରେ ଡାକ୍ତରଙ୍କ ତ୍ୟାଗ ଓ ସେବା ଭାବନାର ସବୁଆଡ଼େ ଚର୍ଚ୍ଚା। କରୋନା ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧା ହେଉଛନ୍ତି ଡାକ୍ତର। ନିଜର ଓ ପରିବାରର ସୁରକ୍ଷାକୁ ପଛ କରି ଡାକ୍ତରମାନେ ମହାମାରୀ ବିରୁଦ୍ଧରେ ଯୁଦ୍ଧ ଲଢୁଛନ୍ତି। ସେମାନଙ୍କ ତ୍ୟାଗ ଓ ସାହସକୁ ଡକ୍ଟର୍ସ ଡେରେ ସଲାମ କରୁଛନ୍ତି ସମସ୍ତେ। ଜାତୀୟ ଡକ୍ଟର୍ସ ଡେରେ ଅବସରରେ ବାଲୁକାକୃତି ଜରିଆରେ ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। କୋଭିଡ ସମୟରେ ସାରା ବିଶ୍ୱରେ ଡାକ୍ତରମାନେ ଯେଉଁଭଳି ଉତ୍ସର୍ଗୀକୃତ ସେବା ଯୋଗାଇ ଆସିଛନ୍ତି ତାହା ଅତୁଳନୀୟ। ଏଥିପାଇଁ ଡାକ୍ତରମାନଙ୍କୁ ସାଲ୍ୟୁଟ୍ କରିବା ସହ କୃତଜ୍ଞତା ଜଣାଇଛନ୍ତି। ସେମାନଙ୍କୁ ଉଚିତ ସମ୍ମାନ ପ୍ରଦାନ କରିବାକୁ ପୁରୀ ସୁବର୍ଣ୍ଣପୁର ବେଳାଭୂମିରେ ଗଢ଼ିଥିବା 7 ଫୁଟ ଉଚ୍ଚର ଏହି ଆକର୍ଷଣୀୟ ବାଲୁକାକୃତି ଜରିଆରେ ବିଶ୍ୱବାସୀଙ୍କୁ ଦେଇଛନ୍ତି ସଚେତନତାର ବାର୍ତ୍ତା।